ହସ୍ପିଟାଲ କେମିତି ଯାଉଛ ଏଠି କୋଉଥିରେ ଅଟୋରେ ଯାଉଛ ନା କଣ ଜଙ୍ଗଲ ଭିତରେ ଏକଲା ଶୁନଶାନ ଜାଗାରେ ରହୁଛ କେମିତି ବଡ ହଇରାଣ ଖରାଦିନ ଟୋଟାଲ ପାଣି ନାହିଁ ମାଛ ଖାଉଛୁ ଖିଆ କରିସାରିଲାଣି କି ନାହିଁ ଏଟା କୁଆଡେ ରାସ୍ତା କୁଆଡେ ଯାଇଛି ଏଟା କଣ ରେ ଛୁଆ ମାନେ କଣ ଖାଉଛ ସକାଳୁ ସକାଳୁ ହେ କଣ ଖାଉଛ ସକାଳୁ ସକାଳୁ କଣ ଖାଉଛ କଣ କିଏ ଖାଉଛି ଏଇଟା କିଏ ଦେଇଛି ସକାଳୁ ସକାଳୁ ଦେଖ କିଆ ଖାରେ କଣ ହଁ ସେ ଠିକ ଅଛ କି ନାହିଁ ଆସ ଭଲ ସବୁ କିଛି ହଇରାଣ ହରକତ କିଛି ନାହିଁ ନା ଟେନସନ ନାହିଁ ଖାଇବା ଦେବା ଅଛି ଖାଇବା ଦେବା ଠିକ ଠିକ ଭଲ ସବୁ ତାହେଲେ ନା କଣ କରୁଛ ଭାଇନା କଣ ଚାଲିଛି ଆଉ ଭଲ ସବୁ ଖିଆ କରିସାରିଲାଣି କି ନାହିଁ ଏଟା ଯାଇଛି ଗୋଟେ ଆଉ ଏପଟେ ଧରିଲେ ଗିଟାପତ୍ର କୋଉଟା ଏ କନ୍ଧମାଳିଆ ଘର ସବୁ ଦେଖିକି ଆସୁଛି ସବୁ ଆମର ସେପଟେ ନାହିଁ ଆମର ସବୁ ବଡ ବଡ ଘର ତ ପୁରା ବଢିଆ କରିଛ ବଡ ଅସୁବିଧା ଚଳିଛ ନା ମାନେ ବ୍ଲିଚିଂ ଗୁଣ୍ଡ କଣ ହେଇଛି ଭଲ ଟିକେ ସଜାଡ଼ ସୁଜୁଡ଼ି କର କେନେ ଆରୁ ଆରୁ ଭଲରେ କରବ ଆମେ ବୁଢା ହେଲ ପରେ କେନେ ପାଇବ ପଇସା ପତ୍ର ବି ନାହିଁ ଆମର ପୁଅ ଝିଅ ବି ନାହିଁ ପୁଅ ଝିଅ ନାହିଁ ଝିଅ ମାନେ ଗଲେ ବାହାଘର ହେଲଣି ଝିଅ ମୁଁ ଫୋନ ମାରିବି ଏଥିରେ କଣ କରନ୍ତି କି ଏଟା ତ ପୁରୁଣା ମେସିନ ଧାନ କୁଟାଟା ଏଟା ଏମିତି ମାନେ ଧାନ ଫାନ କୁଟା ଯାଏ ଆରେ ଓହୋ ଏମିତି ଏମିତି ମାର ଦେଖା ଚାଲ ଠିକ ଠିକ ଆଉ ଭଲ ସବୁ ମାଉସୀ ଘରଟା ଇନ୍ଦିରାବାସ ଏକା ମିଳିଛି ନା ନାହିଁ ଘରଟା ଟିକେ ସଜାଡ ଏ ବହୁତ କଷ୍ଟରେ ରହୁଛ ତମେ କିଏ ଇଏ ବାଲା ନା
ଏମିତି ରହୁଛ ଖାଇବା ପିଇବାକୁ ମିଳୁ ନାହିଁ ବୋଲେ ପଇସା ପତ୍ର ଚାଉଳ ହଁ ମିଳୁଛି ବୋଲେ ଚାରି ମାସର ଚାଉଳ ଥରକୁ ଯାଇଛନ୍ତି ଫ୍ରିରେ ବୋଲୁଛନ୍ତି ବୋଲେ ଭଲ ସବୁ ତାନେ ତମେ ଆଇ ଚାଲ ଚାଲ ସେଇଠିକି ଚାଲ ମୁଁ ଯାଉଛି ଏମିତି ବି ରହୁଛନ୍ତି ଆଜ୍ଞା ବଡ଼ ହଇରାଣ ମାଉସୀ ରହୁଛ କେମିତି ଭଲ ସବୁ କଣ ଖାଉଛ ପିଲାମାନେ ଭାତ ଖାଉଛ ନା ଡାଲି ଖାଉଛ ରେ ଡାଲି ମାଂସ କୋଉ ମାଂସ ଏମିତି ଚଳିବା ମୁସ୍କିଲ ମାଉସୀ ହ ଏ ଘୁଷୁରୀ ପାଳିଛ ନା କଣ ରେ ମାଉସୀ ଦେଖାହଉଛି କି ନାହିଁ ଡକ୍ଟର ଦେଖେଇଲ କି ନାହିଁ ଦେଖୁନ ବଡ ଅସୁବିଧା ହଉଥିବ ଆରେ ଘର ପାଣି ଫାଣି ପଡୁଛୁ ନା କଣ ବର୍ଷା ହେଲାକୁ ପଡୁଛୁ ତ ବାପା କହିଲୁନି ବନେଇତେ ଏଇଠି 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 ମାନେ ସ୍ୱଳ୍ପ ରସ ମିଳେ ଏମିତି ରହୁଛନ୍ତି ସବୁ ଭାଇନା କଣ ସବୁ ଭଲ ସବୁ ଘର ଭଡ଼ା ଦଉଛ ନା କଣ ଘର ଭଡ଼ା ଦଉଛ ନା କଣ ଏଠି କେମିତି ଭଲ ସବୁ ବର୍ଷା ଦିନେ ଅଧିକା ବର୍ଷା ହୁଏ ନା ଚାଲ ଚାଲ ଏଇଟା ଆପଣଙ୍କ ଘର ବୋଧେ ବହୁତ ଅସୁବିଧା ହଉଥିବ ରହିତେ ନା ଏଠି ବହୁତ ଅସୁବିଧା ହଉଛୁ ନା ନାଇଁ ସୁବିଧା ମେଡିକାଲ ଫେଡିକାଲ କେମିତି ଯାଉଛ ପିଲାମାନେ ଇଏ କରୁଛନ୍ତି ନା କଣ ପାହାଡିଆ ଏରିଆରେ ରହିବେ ଛୋଟ ପିଲା ଗୁଡାକ ସେ ତ ପଳେଇଲା ଆଇସକ୍ରିମ ବାଲା ତ ପଳେଇଲା ଆଉ କଣ ଭଲ ସବୁ ଏଇଟା କୋଉ କୋଉ ଡିମିରି ଡିମିରି ସେତେ ଦୂର ବୋଧେ ସେଠି ଦୂର ଅଛି ବୋଧେ ଗାଁଟା ସେଠି ବହୁତ ଅସୁବିଧା ହଉଥିବ ରହିତେ ଏମିତି ଜାଗା ପାହାଡ଼ିଆ ଏରିଆର ବଡ ମୁସ୍କିଲ ଯିବା ଆସିବା ହସ୍ପିଟାଲ ଫସ୍ପିଟାଲ ଯିବା ଆସିବା ବଡ ହଇରାଣ କହନି ଆମର ଆପଣଙ୍କର ଯେମିତି ମେଡିସିନ ଫେଡ଼ିସିନ ଦରକାର ହବ ତ ଏଇଠୁ ନେଇ ନେବେ ପାଖର ମେଡିସିନ ଆପଣଙ୍କୁ ମିଳିଯିବ ଏଇଠି ପାଖାପାଖି ଯିବେ ନା ସେଠି ମିଳିଯିବ ଆରାମସେ ଛୋଟ ପିଲାମାନଙ୍କୁ ବଡ ଅସୁବିଧା ତ ରହୁଥିବୁ ବୟସ ହେଲାଣି ନା ଚୁଲି ଏଇଟା ନା କଣ କନ୍ଧମାଳ ଦେଖୁନ ଏଇଟା ସବୁ ଏଇ ପତ୍ର ଠୁଲିର କଣ ରସ ଖାଅ ନା କଣ ଭାତ ଭାତ ଖାଇବେ ଏଇ ଠୁଲିରେ ଭଲ ଆଉ ସବୁ ଯାହା ବି ହଉ ବୟସ ହେନେ ଇଏ ଆଉ ବୁଝିଲେ କି ନାଇଁ
ଆମେ କଣ ଏମିତି ଆମେ ଅଖରାପ ଲୋକ ନାହିଁ ଆମେ କନ୍ଦୁଆ ଲୋକ ନା ନା ଭଲ ଭାବେ ଆମେ ଖାଇବୁ ତାକୁ କେତେବେଳେ ଆସେ ସବୁ ଖାଇବୁ ଆସେ ଆମେ ଆସେ ଯିବା ଆସିବା ଆସେ ବ୍ୟସ୍ତ କାହିଁ ହଉଛ ନା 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 ଥାଉ ତମ ସେ ଏଇଟା ଲିଚୁ ଗଛ ନା ମାଉସୀ ହଁ ଧରିନି ମା କେତେ ଜଣ ଅଛ ଏଠି କାହାକୁ କହିବୁ ବୁଝିବା ତ ତତେ ବୁଝିବା ତ ସରିଲା ରେ ଏଇଟା ତୁମ ଗାଁ ନା କଣ ଦଶ ଟଙ୍କା ମା ଧରିନେ ପଇସା ପଇସା ଧରିନେ ନାଇଁ ରେ ପଇସା ଧରିନେ ରେ ପଇସା ଧରିନେ ଦେଇଥାନ୍ତେ କେମିତି ଭଲ ସବୁ ବଡ ଅସୁବିଧା ହଉଥିବ କେମିତି ମାନେ ମାନେ ତୁମର କେମିତି ମାନେ ଚାଷବାସ କରୁଛ କି ନାହିଁ କିସ ଚାଷ କରୁଛ ଧାନ ଚାଷ ଏକା କରୁଛ ଅଳ୍ପ ଜମି ଆଜ୍ଞା ଅଳ୍ପ ଜମି ରହୁଛ କେମିତି ପାଣି ଫାଣି କେମିତି ପିଉଛ ପାଣି ଅଛି ମାନେ ନାଳ ପାଣି ନା ଏମିତି ବୋରିଂ ନାଳ ପାଣି ପିଉଛ କୂଅ ପାଣି ପିଉଛ କୂଅ ପାଣି ଭଲ ପାଣି ହେଇଥିବ ବୋଧେ ଆଉ ଚାଲ ଚାଲ କୂଅ ପାଣି ପିଉଛ ଏ ଜଙ୍ଗଲ ଏରିଆ କେତେ ବୟସ ହେଲାଣି ଆପଣଙ୍କର ଠିକ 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 ଆଉ ସବୁ ଭଲ ସବୁ ତାହେଲେ ନା ଠିକ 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 ଘର ଘରଟା ଘରଟା ଏଇଠି ପାଖରେ ନା ମୋତେ ଠିକ ଠିକ ଏ ପାହାଡ ଏରିଆରେ କେମିତି ଚଳାଚଳି କରୁଛ କଷ୍ଟ ହଉନି ଜମି ଅଳ୍ପ ନା ଚାଲ ଚାଲ ମାନେ ହଁ ସେମାନେ ସବୁ ଚାଷବାସ କରୁଛନ୍ତି ପୁଅ ଗୁଡା ସବୁ ପାଠ ପାଠ ପଢିଲେଣି କି ନାହିଁ ଠିକ ଠିକ ଆଉ ସବୁ ତାନେ ଭଲ ସବୁ ତାନେ ହଉ ଠିକ ଅଛି ଆଜ୍ଞା ଓହୋ ମଗରା ମଗରା ତା ସ୍ତ୍ରୀ ନା ପୁଷ୍ପଲତା ହ୍ୟାଲୋ ସବୁ କେମିତି ଅଛ ଆଉ ସବୁ ଏସବୁ ମୁହଁର ଚିତ୍ର ଭିତରେ କଣ ପାଇଁ କରିଛ ପୂର୍ବରୁ ଏମିତି ଅଛି ଏବେ ସିନା ନାହିଁ ଆଉ
ଜିମି ସେପଟେ ଜିମି ମାଉସୀ ସେପଟେ ଯିବି ତମ ଘର କୋଉଠି ପାହାଡି ଏରିଆ ମ୍ୟାରେଜ କରୁଛ ସ୍ୱାମୀ କାହିଁ ଚାଲ ଆଉ ଭଲ ସବୁ ଠିକ ବହୁତ ଅସୁବିଧା ହଉଥିବ କି ନାଇଁ ଏଇଠି ନୂଆ ଆପାର ଏଇଠି ନୂଆ ଇଏ ହଉଛି କଣ ଅସୁବିଧା କିଛି ହଉଛୁ କି ନାହିଁ ତମର ଅସୁବିଧା ହଉଛୁ ମାନେ କଣ ଇଏ ଫିଏ ସବୁ ଜିନିଷ ପତ୍ର ମିଳୁଛୁ କି ନାହିଁ ତମକୁ ରାସ୍ତାଟା କେମିତି ଏତେ ଖରାପ ହେଇଛି କି ନାହିଁ ରାସ୍ତାଟା ରାସ୍ତା ପୁରା ଏମିତି ଦେଖାଯାଉଛି ଯେ ମାନେ ବହୁତ ଖରାପ କେମିତି ବର୍ଷା ଦିନ ଚଳିବା ବଡ ମୁସ୍କିଲ ହେଇଯିବ ହେଇଯିବ ବୁଝିଲ କି ନାହିଁ ପାଣି ଆଣିବା ପାଇଁ ବଡ ଅସୁବିଧା ହଉଛି ନା ବଡ ହଇରାଣ ହଉଛୁ ନା କୂଅର ମାନେ ସେ କୂଅରୁ ପାଣି ପିଉଛୁ ନା କଣ ନା କୋଉଥିରେ ପାଣି ପିଉଛ ଓହୋ ବଡ ହଇରାଣ ଖରାଦିନ ଟୋଟାଲ ପାଣି ନାହିଁ କୂଅ କେତେଟା ଅଛି ଗୋଟେ ଅଛି ସେଇ ଗୋଟେ ଆମ୍ବ ଗଛ ଏଇପଟେ ଯାଇତେ ପଡିବ କେମିତି ରହୁଛ ଏଠି ଟିକେ ତାହେଲେ ଗାଡି ଫାଡି ତ ରଖିଛ ବାଇକ୍ ଫାଇକ୍ କେମିତି ରହୁଛନ୍ତି ହଁ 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 ରାସ୍ତା କୋଉଠି କରେ ଘର ପୁରା ମାଟିର ଫାଟର ବନେଇଛି ନା କଣ କେଡ଼ା ଭାଙ୍ଗି ଏଇଟା ଘର ନାଇଁ ସାର୍ ଗରିବ ଲୋକ ଚଳିବା ପାଇଁ ବହୁତ ଅସୁବିଧା ହଉଛି ବହୁତ ଅସୁବିଧା ହଉଛି ଏ ଜଙ୍ଗଲ ଭିତରେ ଏକଲା ଶୁନଶାନ ଜାଗାରେ ରହୁଛ କେମିତି ଏମିତି ତ ରହୁଛୁ ପୁଅ ଆଉ କଣ କରିବୁ କୁଆଡେ ନେବି ପିଲାମାନଙ୍କୁ ତାଙ୍କର ବାପା ତ ଜଣେ ଜନ୍ମ ହେଇଥିଲା ଝିଅମାନେ ତିନିଟା ଜନ୍ମ ହେଇଥିଲେ ଆଉ କଣ କରିବି ଛୁଟିଆ ତିନି ମାସ ପିଲାକୁ ପ୍ରେମାନନ୍ଦକୁ ପୋଷିଲି ଏ ତିନି ବର୍ଷ ହଉଥିଲା ବଡ ପିଲା ଆଉ ଝିଅ ସିଏ ପାଞ୍ଚ ବର୍ଷ ହଉଥିଲା ଝିଅକୁ ବାହା ଦେଲିନି ମୋର ଚିତ୍ର କେମିତି କରୁଛ ଏଟା ପୁରୁଣା କାଳିଆ ଚିତ୍ର ନା କଣ ଗୁଡଟା ବି ନା ଗୁଡଟା ସବୁ କରୁଛି ପାଣି ପିଇବା ପାଇଁ ବଡ ଅସୁବିଧା ନା ଆଜ୍ଞା ସେଇ ଏଇ ପାଣି ଏଇ କୂଅ ପାଣି ପିଉଛ ନା କଣ ମାଉସୀ କୁଆଡେ ଯାଉଛ ଭଲ ଅଛ ଭଲ ଅଛ କି ନାହିଁ ଏମିତି ଚଳୁଛ କେମିତି ବଡ ଅସୁବିଧା ହଉଛି ଚଳିବା ପାଇଁ
से भी घर अच्छे ना कौन से घर गोटे घर कौटी कौटा अच्छे कौटा कौटी अरे यार ये तो बीमार हो जीव यार ये कू अच्छे पा पी छो ये तो नदी पा ये पा पी के रोच यार बड़ मुश्किल है ये पानी तो बीमार ही जुए यार बर्षा पा पशि जाए ना गाँव का आदमी ये पानी पी के मरी जाती मौसी कौन खबर आऊ भल सब कौट जाऊ रही भल सुविधा अच्छी कि नहीं रहीबो एठी किमिति रहुचो जे मे हिसाब किताब ने झियो कौन खबर भलो सबु ये लाल माटी दीपाय माटी रवि कांथ पहाड़ ऊपर भी गोटे घर बनई अरे इमती रोचना ना किमती रोच दुनिया टू विच्छिन्न हो रोच आगे हाँ ये बुरा टा रखी दे उचे यही घर रोच ना कौन ठाकुर घर ना कौन तो बहुत असुविधा हूँ रही एम कबाट फट अच्छी ना ये अरे ये तो बहुत असुविधा हूँ आप रही सब घर मिल अरे तो बड़ मुश्किल कथा यार ये जंगली स्वर पाली ना कौन ये कामुड़े नहीं कि नहीं ये बहुत बड़ा ना हाँ सर
जाओ एडी जाओ बाथरूम बाथरूम तो को निजे निजे करछ ना एटा मिलची एटा आहा भलो पानी आछु बदे ना सरकार पानी पानी आछु ने को सर पानी आछु नी बडो होइरण यार तो एटा एटा भर दबो टिके जहा नबो 10 20 टका नखन नबो उपज दे देवा 50 टका खंडे ए सुकिला गुडा को सुकिला आज नहीं भरिक रखी दबो केतले जदी हला तो आमे नै जबु पैसा दे जबु आपन को बुझलि कि नै भरिक रख कि नै भरिक किनार रख कि नै।